ବିଶ୍ୱାସ। ଆଜି ମୁଁ ମୋ ଲିଖିତ ଏକ କାହାଣୀ ବିଶ୍ୱାସ ଆପଣମାନଙ୍କୁ ଶୁଣାଇବାକୁ ଚାହୁଁଛି। ନିତାଇ ପୁରୋହିତ ସେହି ସମୟରେ ଗାଁର ନାମୀ ପୁରୋହିତ ଥିଲେ। ଜାତକ ଗଣନା ଉପରେ ତାଙ୍କର ଗଭୀର ଜ୍ଞାନ ଥିଲା। ତାଙ୍କ ଗଣନା କେବେ ଭୁଲ ହୋଇନାହିଁ। ଭବିଷ୍ୟ ଯେମିତି ସେ ପୁଙ୍ଖାନୁପୁଙ୍ଖ ଭାବେ ଲେଖିପାରନ୍ତି, ତାର ପ୍ରତିକାରର ଉପାୟ ମଧ୍ୟ ଠିକ୍ରେ କରିପାରନ୍ତି। ସେହି ବିଶ୍ୱାସରେ ତାଙ୍କ ପାଖରେ ଲକ୍ଷ ଲକ୍ଷ ଲୋକଙ୍କର ଭିଡ଼ ଜମେ। ସକାଳୁ ମନ୍ଦିର କାମ ସରିଲା ପରେ ଜାତକ ଗଣନାରେ ବସି ପଡ଼ନ୍ତି, ଆଉ ଦକ୍ଷିଣା ବାବଦରେ କାହାଠାରୁ ଏକ ଟଙ୍କାରୁ ଅଧିକ ନିଅନ୍ତି ନାହିଁ। ଆଉ ଏଇ ଗଣନା କାରଣରୁ ବେଳେବେଳେ ସେ ଘର କଥା ମଧ୍ୟ ଭୁଲି ଯାଆନ୍ତି। ତାଙ୍କର ଏହି ପ୍ରକୃତି କାରଣରୁ ପରିବାର ଲୋକ ବହୁତ ବିରକ୍ତ ହୁଅନ୍ତି। ପରିବାର କହିଲେ ପତ୍ନୀ, ଯିଏ ପାଖ ଗାଁ ସ୍କୁଲ ଶିକ୍ଷୟିତ୍ରୀ, ଆଉ କଲେଜ ପଢ଼ୁଆ ଝିଅ ମିତାଲି, ପୁଅ କାହ୍ନା। ପତ୍ନୀ ସ୍କୁଲ ଗଲା ପରେ ଝିଅ ମିତାଲି ଘରର ଦେଖାଶୁଣା କରେ। ମିତାଲି ଏଇ ଜାତକ ଗଣନାରେ ଜମା ବିଶ୍ୱାସ କରେ ନାହିଁ, ଆଉ ମନେ ମନେ ବାପାଙ୍କ ଉପରେ ଭାରି ବିରକ୍ତ ହୁଏ। ଏମିତି କିଛି ଦିନ ଗଲା ପରେ ମିତାଲିକୁ ଦେଖିବା ପାଇଁ ସହରରୁ ଏକ ଭଲ ପରିବାର ଆସିଲେ। ପିଲାଟିର ନାଁ ଥିଲା ନିତିନ। ଦୁଇ ପରିବାର ଦୁହେଁ ଦୁହିଁଙ୍କୁ ପସନ୍ଦ ମଧ୍ୟ କଲେ। ବାକି ରହିଥିଲା ନିତାଇ ପୁରୋହିତଙ୍କର ଜାତକ ଗଣନାର। ଜାତକ ଗଣନା ପାଇଁ ପୁରୋହିତ 2 ଦିନ ସମୟ ମାଗିଲେ। ଆଉ ସେହି 2 ଦିନ ଭିତରେ ମିତାଲି ଆଉ ନିତିନ ଦୁହେଁ ସ୍ୱପ୍ନର ମହଲ ଗଢ଼ି ଚାଲିଥିଲେ। ଭୁଲି ଯାଇଥିଲେ ବାପାଙ୍କ ଜାତକ ଗଣନା ବିନା ତାଙ୍କ ବିବାହ ସମ୍ଭବ ନୁହେଁ। 2 ଦିନ ପରେ ବାପା ଜଣାଇଲେ, ଏ ବିବାହ ସମ୍ଭବ ନୁହେଁ। ଯଦି ଏ ବିବାହ ହୁଏ, ତେବେ ଝିଅର ଜୀବନ ବହୁତ ବିପଦରେ ପଡ଼ିବ। ଆଉ ଏଇ ଦୁଇ ପରିବାର ଆଗେଇଲେ ନାହିଁ। କିନ୍ତୁ ନିତିନ ଆଉ ମିତାଲି ଏସବୁ ମାନିପାରିଲେ ନାହିଁ। ଲୁଚି ଲୁଚି ମିଳାମିଶା କଲେ। ବ୍ୟସ୍ତ ବାପା ବୋଉଙ୍କ ପାଖରେ ସମୟ ନଥିଲା ମିତାଲିର ହାବଭାବକୁ ନଜର କରିବା ପାଇଁ। ଏମିତି କିଛି ଦିନ ପରେ ଦୁଇ ପରିବାରଙ୍କ କାନରେ ଏକଥା ପଡ଼ିଲା। ନିତିନ ଜିଦ୍ ଧରିଲା, ମିତାଲିକୁ ହିଁ ବିବାହ କରିବ, ନହେଲେ ଜୀବନ ହାରିଦେବ। ଏଣୁ ବାଧ୍ୟ ହୋଇ ନିତିନର ବାପା ଆଉ ଥରେ ପ୍ରସ୍ତାବ ନେଇ ଆସିଲେ। ଆଉ ସେତିକି ବେଳେ ପୁରୋହିତ କହିଲେ, "ଆପଣଙ୍କ ପରିବାର ଓ ଆପଣଙ୍କ ପୁଅ ମୋତେ ବହୁତ ପସନ୍ଦ, କିନ୍ତୁ ମୋ ପରିସ୍ଥିତି ବି ବୁଝନ୍ତୁ। ଏକମାତ୍ର ଝିଅ ମୋର। କୌଣସି ବାପା କେବେ ବି ଚାହିଁବ ନାହିଁ ତା ଝିଅ ଉପରେ କୌଣସି ବି ବିପତ୍ତି ଆସୁ। ଆପଣ ମୋତେ କ୍ଷମା କରନ୍ତୁ, ଏ ବିବାହ ପାଇଁ ମୁଁ ରାଜି ହୋଇପାରିବି ନାହିଁ, କାରଣ ମୋ ଗଣନାରୁ ମୁଁ ବାହାରକୁ ଯାଇପାରିବି ନାହିଁ।" ଆଉ ଶେଷରେ ନିତିନର ବାପା ଫେରିଗଲେ। କିନ୍ତୁ ମିତାଲି ଏସବୁ ବୁଝିବାକୁ ସମର୍ଥ ନଥିଲା। ପ୍ରେମ ଆଗରେ ଏ ଗଣନାର କିଛି ମୂଲ୍ୟ ନଥିଲା ତା ପାଖରେ। ଶେଷରେ ବାପା ବୋଉଙ୍କ ଅନୁପସ୍ଥିତିର ସୁଯୋଗ ନେଇ ନିତିନ ସହିତ ଘରୁ ପଳାୟନ କଲା, ଆଉ ଗାଁ ପାଖ ମନ୍ଦିରରେ ବିବାହ କରିନେଲା। ଆଉ ଦୁଇ ପରିବାରଙ୍କ ପାଖରେ ତାଙ୍କୁ ଗ୍ରହଣ କରିବା ଛଡ଼ା ଆଉ କୌଣସି ଉପାୟ ନଥିଲା। ତଥାପି ପୁରୋହିତଙ୍କ ମନରେ ପାପ ଛୁଉଁଥିଲା। ଅନ୍ୟମାନଙ୍କ ପାଇଁ ଜାତକ ଗଣନା ଛାଡ଼ି ନିଜ ଝିଅର ପ୍ରତିକାର ଖୋଜିବାରେ ଲାଗିପଡ଼ିଲେ। କେତେ ଶାସ୍ତ୍ର ପଢ଼ିବା ଆରମ୍ଭ କଲେ, କିନ୍ତୁ ତାଙ୍କୁ ପ୍ରତିକାରର ଉପାୟ ମିଳୁନଥିଲା। ପତ୍ନୀ ବାରମ୍ବାର ବୁଝାଉଥିଲେ ଚିନ୍ତା ନ କରିବା ପାଇଁ, କାରଣ ଝିଅ ଶାଶୁଘରେ ବହୁତ ଖୁସିରେ ଥିଲା। ଏମିତି ବିବାହର 3 ମାସ ପରେ ପାହାନ୍ତି ସକାଳରେ ଶାଶୁଘର ତରଫରୁ ଫୋନ୍ ଆସିଲା, ସର୍ପାଘାତରେ ମିତାଲିର ମୃତ୍ୟୁ ହୋଇଛି। ପୁରୋହିତ ଭୋ ଭୋ କରି କାନ୍ଦି ଚାଲିଲେ। ସବୁ ପୋଥିକୁ ନିଆଁରେ ଜଳାଇ ଦେଲେ। ଝିଅର କାମ ସରି ରାତିସାରା ମନ୍ଦିର ପାଖ ପୋଖରୀ ପାଖରେ ବସି ରହିଲେ। ଆଉ ସକାଳୁ ସକାଳୁ ପୁରୋହିତଙ୍କ ମୃତ ଶରୀର ପୋଖରୀରୁ ଉଦ୍ଧାର କରାଗଲା। ଅସହାୟ ପତ୍ନୀ ଆଉ ପୁଅ କାନ୍ଦୁଥିଲେ, ଆଉ ଗାଁ ଲୋକ ମଧ୍ୟ କାନ୍ଦି କାନ୍ଦି ନିତାଇ ପୁରୋହିତଙ୍କ କଥା କହୁଥିଲେ। ଯଦି ଝିଅ ବିଶ୍ୱାସ କରିଥାନ୍ତା ବାପାଙ୍କର ଜାତକ ଗଣନାକୁ, ଏମିତି ଅବସ୍ଥା କେବେ ହୋଇନଥାନ୍ତା। ବାସ୍, ଏତିକି ଥିଲା କାହାଣୀ।